ଆମର ଏସ୍ପି ମହୋଦୟ ବର୍ତ୍ତମାନ ସମାପନ କରୁଛନ୍ତି। ତାପରେ ପରେ ଛେରା ପାଉଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଯାହା ଦେଖିପାରୁଛୁ ବଡ଼ ଠାକୁରଙ୍କର ସମ୍ମୁଖରେ ହଜାର ହଜାର ଭକ୍ତମାନେ ଯେଉଁ ଆମ ମହୋ ପରିବେଶ ସୃଷ୍ଟି କରିଛନ୍ତି, ସୃଷ୍ଟି କରିଛନ୍ତି ସମସ୍ତେ ହାତ ଟେକି ଟେକି ଭାବ ବ୍ୟକ୍ତ କରିଛନ୍ତି। ତେଣୁ ଏହାପରେ ଛେରା ପାଉଣା କାର୍ଯ୍ୟକ୍ରମ ଆମର ଏସ୍ପି ମହୋଦୟ ସମ୍ପାଦନ କରିବେ ଏବଂ এই সম্পাদন କାର୍ଯ୍ୟରେ ତାଙ୍କୁ ସମ୍ପାଦକ ମହୋଦୟ ସାହାଯ୍ୟ କରିବେ। ଆମେ ଯାହା ଦେଖିପାରୁଛୁ ଯେ ସମ୍ପାଦକ ମହୋଦୟ ଖବର ପୁଷ୍ପ ଆଗେ ଆଗେ ପକାଉଛନ୍ତି ଏବଂ ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଛେରା ପାଉଣା କାର୍ଯ୍ୟ, ଏ ଯେଉଁ ରାଜକୀୟ କାର୍ଯ୍ୟ ଯାହାକୁ କୁହାଯାଏ ଦେବ ଆକୁ ବା